ଆମର କିଛି କମ୍ପାନୀ ବିଷୟରେ ନାହିଁ ନହେଲେ ଯେଉଁଟା କରାଯାଇଥିଲା ଏଇଟା ଗୋଟେ ସାମୂହିକ ବିଭାଗ ସମାଜର ସେବା ପାଇଁ ଗୋଟେ ସଂଗଠନ କରାଯାଇଛି ସେମିତି ଦାନ ଦେବା ପାଇଁ ତ ସବୁ ଲୋକ ଆସିବେ ନାଇଁ କି କିନ୍ତୁ ସଂଗଠନରେ ଏ ସଂଗଠନ ୟୁଏନ୍ସି ଫାଉଣ୍ଡେସନ୍ ଜୀବନଦାନ ଗ୍ରୁପ୍ ଏ ସଂଗଠନରେ ନୋନି ନାଁରେ ଗୋଟେ ରେଜିଷ୍ଟ୍ରେସନ୍ କରାଯାଇଥିଲା ଆଉ ଏଠି କ'ଣ ଅଛି ତାକୁ ଦାନ ତ ସବୁ ଦେବା ପାଇଁ ଆଇବେ କିନ୍ତୁ ତାକୁ ସବୁ ଜୀବନ ଭର ତାକୁ ସାଥ ଦେବା ପାଇଁ ଆଇବେ ନାହିଁ ତ ଆମର ଏଇ ସଂଗଠନର ନିୟମ କ'ଣ ଅଛି ଯେ ତାଙ୍କର ନାଁରେ ଗୋଟେ ରେଜିଷ୍ଟ୍ରେସନ୍ କରିଥିବେ ଲାଇଫ୍ ଟାଇମ୍ ପାଇଁ ଯଦି ନୋନି ମନେକର କେବେ ଭଗବାନ ସେଠି କିଛି ନ କରୁ ବାକି ତାର କେବେ ଶ୍ୱଶୁରାଲ ଘରେ କିଛି ଯଦି ସୁବିଧା ଅସୁବିଧା ଯଦି ହେବ ବୋଲେ ଆମର ସଂଗଠନ ତାର ସାଙ୍ଗରେ ସବୁବେଳେ ରହିବ ଆମର ଏଇଟା ହେଉଛି ହେଲ୍ପିଂ ଫଣ୍ଡ ଏଇଟା ଦରକାର ପଡ଼ିଲେ ତାକୁ ତା ଶ୍ୱଶୁର ଘରେ କିଛି ଗୋଟେ ଶାରୀରିକ ନିର୍ଯାତନା ହେଉ କିମ୍ବା ଯୌତୁକ ନିର୍ଯାତନା ହେଉ ନୋନିକି ଯଦି କେବେ ଟର୍ଚର କିଛି ଯଦି ସୁବିଧା ଅସୁବିଧା ଯଦି କରିବା ପାଇଁ ଚେଷ୍ଟା କରିବେ ବୋଲେ ଆମର ସଂଗଠନ ତାଙ୍କର ସାଙ୍ଗରେ ସବୁବେଳେ ରହିବ ତାକୁ କେବେ କିଛି ଅସୁବିଧା ହେବା ପାଇଁ ଦେବେନି ତାପରେ ଆମର ଏଇ ସଂଗଠନର ଯେଉଁଟା ଆମର ନବରଙ୍ଗପୁର ଜିଲ୍ଲା ଯେଉଁଟାକି 2100 ଟଙ୍କା ଡୋନେସନ୍ ଦିଆହେଉଛି ତାପରେ ତାର ଆକାଉଣ୍ଟ ମାଧ୍ୟମରେ ବି ଆହୁରି ଦିଆହେବ ଆଉ ତାପରେ ସୁବିଧା ଅସୁବିଧା ହେଲା ପରେ ବି ଆହୁରି ଦିଆହେବ ତାକୁ ସେମିତି ଦେଇ ଚାଲିଥିବ ଖାଲି ଟ୍ରାଞ୍ଜାକ୍ସନ୍ରେ ଥିବାର ଦରକାର ଆଉ ଏଠି ଏମିତି କିଛି ନାହିଁ ଯେ ଗୋଟେ ମାଟରେ ଦେଇଦେଲେ ଆହୁରି ତାର ସାଙ୍ଗରେ କିଛି ସମ୍ପର୍କ ରହିବ ନାହିଁ ସେମିତି କିଛି ନାହିଁ ଆଜି ବିବାହ ଦିନ ପାଇଁ ଆମର ଯେଉଁଟା ନବରଙ୍ଗପୁର ଜିଲ୍ଲା ଦିଆହେଇଛି ସେଇଟା ମାତ୍ର କିଛି ଅନୁଦାନ ଆଉ କିଛି ସମାଜକୁ ଗୋଟେ ମେସେଜ ଦେବା କଥା ଯେ ଦୁଃଖରେ ସବୁ ଲୋକ ଟିକେ ହାତରେ ହାତ ମିଶାଇକରି ଆମେ ସବୁ ଲୋକ ଗୋଟେ ଲୋକ ଅସୁବିଧା ହେଲା ପରେ ସବୁ ଲୋକ ଛିଡ଼ା ହେଇଦେଲେ ପଇସା ନଦେଲେ ବି ଭାଇ ମୁଁ ତୋର ସାଙ୍ଗରେ ଅଛି ବୋଲିଦେଲେ ଗୋଟେ ବର୍ଷା ଗୋଟେ ରହିବ ଏମିତି ହେଲା ଆମର ଏଇ ସଂଗଠନର ଉଦ୍ଦେଶ୍ୟ ନହେଲେ କେବେ ଯଦି କିଛି ସୁବିଧା ଅସୁବିଧା ଯଦି ହେବ ବୋଲେ ଆମର ସଂଗଠନ ତାଙ୍କ ସାଙ୍ଗରେ ସବୁବେଳେ ରହିବ ସେଟା ପାଇଁ ଆମେ ଭାବୁଛୁ ଯେ ବିଭିନ୍ନ ପ୍ରକାର କେତେଟା ବିବାହ ଅଛି ତାପରେ ଆଉ ବୁଝେଇବା ପାଇଁ ବି ଚେଷ୍ଟା କରିବା ଏଇଟା କୌଣସି କମ୍ପାନୀ ନୁହେଁ ଏଇଟା ଭାରତ ସରକାର ଦ୍ୱାରା ଯେଉଁଟାକୁ ମାନ୍ୟତା ଦେଇକରି ଏନ୍ଜିଓ ସଂସ୍ଥା ଏଇଟା ଗୋଟେ କରାଯାଇଛି ଆଉ ଏଠି ଯାହାର ଫ୍ୟାମିଲି ମ୍ୟାଟରରେ ପରିବାର ପ୍ରତି ଯଦି କରିଥିବେ ବୋଲେ সেটা নিজের পরিবারের দুঃখ সুখ বলবার কাকে কইতে রাখব না কিন্তু এই সংগঠনের যদি মিশিকরে যদি রহবে বলে কিছু গোটে সুবিধা অসুবিধা হলা পরে পয়সা পাই কেবে মরবা পাই দেবে না এটা আমার ন্যাশনাল মাধ্যমে তাকে সহযোগ আর ঝিও ପିଲାମାନଙ୍କ ପାଇଁ କନ୍ୟାଦାନ ଅଛି ତ ଠିକ୍ ଅଛି ତୁମର କାମ କାର୍ଯ୍ୟ ଆଗେଇ ଗଲା